ରୋମାଞ୍ଚ ଶିଳ୍ପ ଓ ନାଟ୍ୟ ନିର୍ଦ୍ଦେଶନାର କଥା ଉଠିଲେ ଆଗ ଧାଡ଼ିରେ ସେ ବାରି ହୋଇପଡ଼ନ୍ତି। ତା ଛଡ଼ା ସେ ଜଣେ ଚିତ୍ରଶିଳ୍ପୀ, ଲେଖକ, ମଞ୍ଚ ତଥା ଚଳଚ୍ଚିତ୍ର ଅଭିନେତା। କଳାର ବିଭିନ୍ନ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବେ କାମ କରି ଆସିଥିବା ଏହି ବ୍ୟକ୍ତି ଜଣକ ହେଲେ ଅସୀମ ବସୁ, ଆଜିର ଭିନ୍ନ ମଣିଷ। ମାଇଲ ମାଇଲ ଧରି ବସ ଆଏ ପାରି ହେଇ ତମରି ସେ ଗାଁ, ତଥାପି ପଡ଼ୁନି ମନେ ତମର କି ଆଉ କାହା ନା। ଜହ୍ନି ଫୁଲ ଫୁଟା ସଞ୍ଜେ ନୀଳକଇଁ ପଥର ପାହାଚେ, ଯାହାକୁ ମୁଁ ଦେଖିଥିଲି ରୂପ ତାର ବାରମ୍ବାର ନାଚେ ବସ୍ର ସାମ୍ନା କାଚେ। ତମ ଗାଁ କାହିଁ କେତେ ଦୂରେ ତମର କି ମନେ ଅଛି, ତମକୁ ମୁଁ ଦେଖିଥିଲି ନବରଙ୍ଗପୁରେ ଝିଲିମିଲି ଝରକାରେ ପୋଷ ପୋଷ ଶୋଷ ଆଉ ଅବସାଦ ନେଇ। ତମକୁ ମୁଁ ଡାକିଥିଲି କେଉଁ ନାମେ ସେ କଥା ତ ଆଜି ମନେ ନାହିଁ। ଆଗରେ ନିସ୍ତେଜ ଖରା ପାରି ହେଇ ଆମ ପାଣି ଘାଟି ମୁଁ ଚାଲିଛି ଭିଡ଼ ମଧ୍ୟ ଧୂଳି ଧୂଆଁ ସମୟ ସାଉଟି। ସେଇ ସ୍ମୃତିବହୁଳ ଅତୀତ ଆଜି ରୋମନ୍ଥିତ କରୁଛି କବି ପ୍ରାଣକୁ। ନିଜର ପ୍ରିୟତମା ଆଉ ଅତି ପ୍ରିୟ ଗାଁକୁ ଛାଡ଼ି ସହରକୁ ଚାଲି ଆସିଥିବା ସେଦିନର ଯୁବକ ଆଜି ଜଣେ ବୟସ୍କ କଳାକାର। କ୍ୟାନଭାସ ଆଉ ତୁଳିରୁ ନିଜର ଶିଳ୍ପୀ ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ସେ ମଞ୍ଚକୁ କରିନେଇଥିଲେ କ୍ୟାନଭାସ, ଆଉ ଚରିତ୍ରମାନଙ୍କଠାରେ ଫୁଟେଇଥିଲେ ସୃଜନର କଳା। ଚିତ୍ରକଳାଠୁ ଆରମ୍ଭ କରି ଅଭିନୟ, ନିର୍ଦ୍ଦେଶନା ଆଉ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଗୋଟିଏ ମଣିଷ ହେଲେ ବି ସିଏ ଅନେକ ପ୍ରତିଭାର ଅଧିକାରୀ। ସେଇ ବର୍ଷିଆନ ଶିଳ୍ପୀ ଓ କଳାକାର ଜଣକ ହେଲେ ଅସୀମ ବସୁ। ମୁହଁରେ ମିଞ୍ଚାଏ ଦାଢ଼ି, ଆଖିରେ ଚଷମା, ସାଥିରେ ଛୁଲା ବ୍ୟାଗ୍ଟିଏ, କଥାରେ ନାଟକୀୟତା ଆଉ ଚାହାଣିରେ ଆଙ୍କି ହୋଇଯାଏ କେଉଁ ଦୃଶ୍ୟର ଛବି। ଅସୀମ ସୃଜନରେ ଭରପୁର ମଣିଷଟିଏ ଅସୀମ ବସୁ, ନିଜେ ହିଁ ନିଜର ପରିଚୟ। ଶ୍ରଦ୍ଧା ଓ ସମ୍ମାନରେ ତାଙ୍କୁ ଅନେକେ ଡାକନ୍ତି ଅସୀମ ଦା। ବାଲେଶ୍ୱରର କଖଡ଼ା ଗାଁରେ ଜନ୍ମ ହୋଇଥିବା ଅସୀମ ବସୁ ପିଲାଦିନୁ ଥିଲେ କଳା ମନସ୍କ। ମ୍ୟାଟ୍ରିକ୍ ପାସ୍ ପରେ କଲେଜରେ ଆଡମିଶନ ନେଇଥିଲେ ମଧ୍ୟ ଅଧାରୁ ପାଠପଢ଼ା ଛାଡ଼ି କଲିକତାର ଇଣ୍ଡିଆନ୍ ଆର୍ଟ କଲେଜରେ ନାଁ ଲେଖିଥିଲେ। ପରିବାରର ଅନିଚ୍ଛା ସତ୍ତ୍ୱେ ମନ ଭିତରେ ପ୍ରବଳ ଇଚ୍ଛା ଥିଲା ଭଲ ଚିତ୍ରଶିଳ୍ପୀଟିଏ ହେବେ। ଆର୍ଥିକ ଅସୁବିଧା ଭିତରେ ଆପ୍ଲାଇଡ୍ ଆର୍ଟ ବିଭାଗରେ ଶିକ୍ଷାଲାଭ କରି ସେ ଆରମ୍ଭ କରିଥିଲେ ତାଙ୍କର ଆଦ୍ୟ ଶିଳ୍ପୀ ଜୀବନ, ଯାହା ଆଜି ତାଙ୍କ ପାଇଁ ମନେ ପକାଇବାର ବେଳ। ମୁଁ ତ ଘରୁ ତ ପଳେଇ ଯାଇଥିଲି, ପଳେଇ ଯାଇକରି ଆର୍ଟ କଲେଜରେ ନାଁ ଲେଖାଇ ପକାଇଲି। ଘରୁ ତାପରେ କେହି ରାଜି ହେଲେନି ପଢ଼େଇବା ପାଇଁ, କାହିଁକିନା ଜାଣିଲେ ଯେ ଆର୍ଟ କଲେଜରେ ପାଠ ପଢ଼ିକି ଜୀବନରେ କିଛି ହେବନି ଡ୍ରଇଂ ମାଷ୍ଟର ଛଡ଼ା। ବହୁତ କଷ୍ଟରେ ମାନେ ରାଜି ହେଇକରି 30 ଟଙ୍କା ମାସକୁ ଦେବେ ବୋଲି, ଭାଇ 10 ଟଙ୍କା, ବାପା 20 ଟଙ୍କା ଏଇ ଦେଇପାରିବେ ବୋଲି କହିଲେ। ମୋର ସେଠି ଯେଉଁ ବନ୍ଧୁଙ୍କ ପାଇଁ ପଢ଼ିପାରିଲି, ଧରଣୀଧର ନାୟକ, ସିଏ ସେଇ 30 ଟଙ୍କା ରହିବା ପାଇଁ ବ୍ୟବସ୍ଥା କରିଦେଲା ସେଇ କେବିନ୍ କୋଠା ଉପରେ କେବିନ୍ ଘର। କୋଲକାତାରେ ଶିକ୍ଷାଲାଭ ପରେ ଓଡ଼ିଶା ଫେରିଆସି କଟକର ଶିଳ୍ପପୁରୀ ଓ ପରେ ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଶିଳ୍ପୀ ଭାବେ ଯୋଗ ଦେଇଥିଲେ ଅସୀମ ବସୁ, କିନ୍ତୁ ସରକାରୀ ଚାକିରିର ମୋହ ତାଙ୍କୁ ବାନ୍ଧି ରଖିପାରିନଥିଲା। 1967ରେ ମୁମ୍ବାଇଠାରେ ଆନ୍ତର୍ଜାତିକ ପର୍ଯ୍ୟଟନ ମେଳାର ମଣ୍ଡପ ନିର୍ମାଣ କାମ ପାଇ ସେ ଚାକିରି ଛାଡ଼ିଦେଲେ। ଏଥର ସ୍ୱାଧୀନ ଚେତା ଅସୀମ ବସୁ ମୁକ୍ତ ଶିଳ୍ପୀ ଭାବେ କାମ କରି ଚାଲିଲେ। ସ୍ୱାଧୀନ ଭାବରେ ବ୍ୟବସାୟ ଆରମ୍ଭ କଲି ଏବଂ ପ୍ରଥମ କାମ ବମ୍ବେରେ ହେଲା, ଯେଉଁ ଟୁରିଷ୍ଟ ଫେୟାର ହେଲା, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଫେୟାର, ସେଥିରେ କାମ କରିବାକୁ ମୁଁ ଚାଲିଗଲି। ଏକଦା ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ଗାରେ କଜ୍ଜୋଳ ଧାରେ ଲୁହ ବହିର ପ୍ରଚ୍ଛଦ ଅଙ୍କନ କରି ସେ ଦୃଷ୍ଟି ଆକର୍ଷଣ କରିଥିଲେ ବାବୁଲାଲ ଯୋଶୀଙ୍କର, ଆଉ ତାଙ୍କର ତପସ୍ୱିନୀ ନୃତ୍ୟ ନାଟିକାରେ ମଞ୍ଚ ସ୍ଥାପତ୍ୟ କରି ସମସ୍ତଙ୍କର ବେଶ ପ୍ରଶଂସା ଲାଭ କରିଥିଲେ ସେ।
ଶସଜ୍ଜା ହବ ସେଥିରେ ବି ସେ ଲିରିକାଲ ଫର୍ମ ରହିବା ଦରକାର। ଏହା ଭାବିଲି, ଭାବିକରି ଯେଉଁ ଡିଜାଇନ୍ଟି କଲି, ବାବୁଲାଲ ଦୋଷୀ ତାକୁ ଦେଖିଲେ, ଦେଖିକି ଖୁସି ହେଲେ, କହିଲେ ଦୁଇଟା ଚଢ଼େଇ ମୋର ଉଡ଼ୁଥିଲା ତାକୁ ସେ କାଢ଼ିଦେଲେ। ସେ ମୋତେ ବୁଝେଇଲେ, ଅସୀମ ବାବୁ, ଗଛଟା ଗୋଟେ ଜାଗାରେ ରହିବ, ଚାଳ ଘରଟା କୁଡ଼ିଆ ଘରଟା ଗୋଟେ ଜାଗାରେ ରହିବ, ଉଡ଼ୁଥିବା ଚଢ଼େଇ ଦୁଇଟା ଗୋଟେ ଜାଗାରେ ରହିବ କେମିତି କରି। ମୋ ମୁଣ୍ଡରେ ସେ ପର୍ଯ୍ୟନ୍ତ ନଥିଲା ପ୍ରଥମ କାହିଁକିନା ଦୃଶ୍ୟସଜ୍ଜା ବିଷୟରେ ମୁଁ କୌଣସି ପାଠ ପଢ଼ିନି, ଏଇ ଅଭିଜ୍ଞତାରୁ ଆସ୍ତେ ଆସ୍ତେ ତିଆରି ହେଲି। ଆଜି ମଞ୍ଚ ସଜ୍ଜାରେ ଅସୀମ ବାବୁ ରାଜ୍ୟର ଜଣେ ଅଦ୍ୱିତୀୟ ଶିଳ୍ପୀ। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ନାଟକର ବିଷୟବସ୍ତୁକୁ ନେଇ ମଞ୍ଚ ସଜ୍ଜା କରିବାରେ ସେ ଜଣେ ଓସ୍ତାଦ। ରାଜ୍ୟରେ ଯେତେବେଳେ ମଞ୍ଚ ସ୍ଥାପତ୍ୟର ବିକାଶ ହୋଇନଥିଲା, ସେତେବେଳେ ସମୟରୁ ସେ ଏହି କାମରେ ମନୋନିବେଶ କରିଆସିଛନ୍ତି। ଆଜିର ଦିନରେ ଭଲ ନାଟକ ପରିବେଷଣ ବେଳେ ପ୍ରଥମେ ଖୋଜା ପଡ଼େ ଅସୀମ ଦାନ। ଅସୀମ ବସୁ ହେଉଛନ୍ତି ବିବିଧ ପ୍ରତିଭାର ଅନନ୍ୟ ବ୍ୟକ୍ତିତ୍ୱ। ଉତ୍ତର ପୁରୁଷ ପକ୍ଷରୁ ହୋଇଥିବା ଦୁଇଟି ସୂର୍ଯ୍ୟ ଓ ଦଗ୍ଧ ଫୁଲକୁ ନେଇ ନାଟକରେ ପ୍ରଥମେ ନିର୍ଦ୍ଦେଶନା ଦେଇ ସେ ତାଙ୍କ କଳା ଜୀବନର ଆଉ ଏକ ଦିଗ ବାଛି ନେଇଥିଲେ। ପରେ ପରେ ତାଙ୍କ ନିର୍ଦ୍ଦେଶିତ ବହୁ ନାଟକ ଲାଭ କରିଥିଲା ଦର୍ଶକୀୟ ଆଦୃତି। ମଞ୍ଚ ସାମ୍ନାରେ ଯେଉଁ ଫ୍ରେମ୍ଟା ରହିଛି, ସେ ଫ୍ରେମ୍ ଭିତରେ ଆମେ ଚରିତ୍ରମାନଙ୍କୁ ନେଇକରି ଛବି ଆଙ୍କୁଛୁ, ତେଣୁ ସେ ଛବିଟି ସୁନ୍ଦର କରିବା ଦରକାର। ଆମେ ପେଣ୍ଟିଂ ଯେମିତି କରାହୁଏ, ପ୍ରଚ୍ଛଦ ଯେତେବେଳେ କରେ, ଯେତେବେଳେ ଆମେ ଯେମିତି ଛବି ଆଙ୍କେ, ଚରିତ୍ରମାନଙ୍କୁ ନେଇକି ସେମିତି ଛବି ଆଙ୍କୁଥାଏ। ବିଜୟ ମିଶ୍ରଙ୍କ ଜଣେ ରାଜା ଥିଲେ ତାଙ୍କ ନିର୍ଦ୍ଦେଶିତ ସଫଳ ନାଟକ ମଧ୍ୟରୁ ଅନ୍ୟତମ। ରୂପକାର, ଉତ୍ତର ପୁରୁଷ ଓ ଏବଂ ଆମେ ନାଟ୍ୟ ସଂସ୍ଥା ସହ ବିଭିନ୍ନ ସମୟରେ ଜଡ଼ିତ ରହି ଅଭିନୟଠୁ ଆରମ୍ଭ କରି ନିର୍ଦ୍ଦେଶନା ଯାଏ ବିଭିନ୍ନ କ୍ଷେତ୍ରରେ ଅସୀମ ବସୁ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ସେଇଠି ଅଛି ଗୋଟେ ନଣ୍ଡା ପର୍ବ, ସୃଜନର ପାହାଚ ଡେଇଁ ଆଗକୁ ଚାଲିଛନ୍ତି ଅସୀମ ଦା। ମଞ୍ଚର ମାୟା ତାଙ୍କ ସଫଳତା ପଛରେ ଛାଇ ହୋଇ ରହିଛି। ଭୁବନେଶ୍ୱର କଳାକେନ୍ଦ୍ର ତରଫରୁ ନାଟକ ହେବ, ରୂପାନ୍ତର ନାଟକ ଖୋଜିଲେ, ସେଇ ଗୋଟେ ଚାକରଟା ହେଉଛି ହିରୋ, ସେ ଚାକର କ୍ୟାରେକ୍ଟର ପାଇଁ ବହୁତ ଖୋଜା ହେଲା। ଲାଷ୍ଟରେ ତାଙ୍କର ଜଣେ କହିଲେ ଯେ ଆଚ୍ଛା, ଅସୀମ ଦାକୁ ଡାକିଲେ ସେଇ ରୋଲ୍ରେ କଲେ କେମିତି ହେବ। ମୁଁ କେବେ କରିନି, ମୁଁ ପ୍ରଥମ ସେଥିରେ ରିହର୍ସଲ୍ ଦେଲି। ବିଶ୍ୱଜିତ ବାବୁ ଡିରେକ୍ଟର, ସେ ପ୍ରଥମ ଦିନ ରିହର୍ସଲ୍ରେ ଖୁସି ହୋଇଗଲେ, ସେଇଥିରେ ମୁଁ ପ୍ରଥମ ଅଭିନୟ କଲି। ପ୍ରଥମେ ଏକାଧିକ ନାଟକରେ ଅଭିନୟ କରିଥିବା ଅସୀମ ବସୁଙ୍କୁ ପରବର୍ତ୍ତୀ ସମୟରେ ବହୁ ଚଳଚ୍ଚିତ୍ରରେ କଳା ନିର୍ଦ୍ଦେଶନା ଓ ଅଭିନୟ କରିବାର ସୁଯୋଗ ମିଳିଥିଲା। ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ନୀରବ ଝଡ଼ ସାଙ୍ଗକୁ ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ସୌତୁଣୀ, ଜଗାବଳିଆ, ଦାଦାଗିରି, ମୁକ୍ତିତୀର୍ଥ ଓ ଅଗ୍ନିବୀଣା ପ୍ରଭୃତି ବହୁ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ନାଟୁଆ ମଣିଷଟିଏ ଯେ ତାର ନିଶା ଓ ପେଶା ଭିତରୁ ସମୟ କାଢ଼ି ଭାଷାରେ ସୃଜନ ତୋଳିପାରେ, ତାହା ଅସୀମ ଦାଙ୍କ କ୍ଷେତ୍ରରେ ସମ୍ଭବ ହୋଇଛି। ଦୀର୍ଘ ଦିନ ଧରି ନିଜର ଅନୁଭୂତିକୁ ଡାଏରୀରେ ଲେଖି ରଖିଥିବା ବେଳେ ଏକଦା ଏହା ଜଗଦୀଶ ପାଣିଙ୍କ ନଜରକୁ ଆସିଥିଲା। ତାଙ୍କ ସମ୍ପାଦିତ ସମାବେଶରେ ସେ ଏହାକୁ ଧାରାବାହିକ ଭାବେ କଥାରେ କଥାରେ ସ୍ତମ୍ଭରେ ପ୍ରକାଶ କଲେ। 2003-04 ବର୍ଷ ପାଇଁ ଅସୀମ ବସୁଙ୍କର କଥାରେ କଥାରେ ବହି ପାଇଥିଲା ସମ୍ମାନଜନକ ଭାଷାଭାରତୀ ସମ୍ମାନ। ମୋର ବସିବା ଜାଗା ଥିଲା କ୍ୱାଲିଟି ପେସ୍ ଜଗଦୀଶ ପାଣିଙ୍କର, ସେଇଠି ବସୁଥିଲି, ସେଇଠି ଲେଖୁଥିଲି, ବସିକିରି ମଝିରେ ମଝିରେ ଲେଖିକି ରଖୁଥିଲି। ଜଗଦୀଶ ପାଣିଙ୍କ ନଜର ପଡ଼ିଗଲା ସେଦିନେ, ସେଠୁ ସିଏ ସେଟାକୁ ପଢ଼ି ଦେଇକରି ମୋତେ ଲଗେଇଲେ ଯେ ଦାଦା, ଆପଣ ନିୟମିତ ଲେଖୁନାହାନ୍ତି କାହିଁକି। ସେଇଥିରେ ମୁଁ ଆରମ୍ଭ କଲି କଥାରେ କଥାରେ ଲେଖିବା, ଜଗଦୀଶ ପାଣିଙ୍କର ସେ ଯେଉଁ ସମାବେଶ ପତ୍ରିକାରେ ପ୍ରଥମ ଆରମ୍ଭ କଲି। ଅନେକ ପୁସ୍ତକ ଓ ପତ୍ରପତ୍ରିକାର ସେ ପ୍ରଚ୍ଛଦ ଓ ପୃଷ୍ଠାଙ୍କନ କରିଛନ୍ତି। ଏହାଛଡ଼ା ଓଡ଼ିଶାର ନାଟ୍ୟ ଆନ୍ଦୋଳନରେ ଅସୀମ ବସୁ ପ୍ରମୁଖ ଭୂମିକା ନେଇଛନ୍ତି, ବହୁ ସଂସ୍ଥା ପକ୍ଷରୁ ପାଇଛନ୍ତି ଅଜସ୍ର ପ୍ରଶଂସା ଓ ସମ୍ମାନ।
ଚିତ୍ର ଆଙ୍କୁଥିବା ଲୋକଟିଏ ତାର ଭିଜୁଆଲ ଭାରି ଷ୍ଟ୍ରଙ୍ଗ, ସିଏ ଜାଣେ କ'ଣ ଚିତ୍ରଟି ଆଙ୍କିଦେଲେ କ'ଣ ବୁଝାଯିବ, ତେଣୁ ନାଟକ କ୍ଷେତ୍ରରେ ସିଏ ତାହିଁ ପ୍ରୟୋଗ କରନ୍ତି। ଖାଲି ଚିତ୍ର ଆଙ୍କିବା ନୁହଁ, ଚିତ୍ର ଯାହାକୁ ଆଙ୍କିଛନ୍ତି ସେ କିପରି ଭାବରେ କଥା ବି କହିବ ତାକୁ ବି ସେ ନୂଆ କରି ଗଢ଼ିପାରନ୍ତି। ଏତେ ବଡ଼ ପ୍ରତିଭା ଆଉ ଏତେ ସରଳ, ଠିକ ମାନେ ଯେକୌଣସି ଲୋକ ସାଥିରେ ସେ ମିଶିଯାଆନ୍ତି। ସେ ଜଣେ ଅତି ଯାହାକୁ କହନ୍ତି ଜଣେ ଉତ୍ତମ ମଣିଷ, ତେଣୁ ଜଣେ ଭଲ ଲୋକଠୁ ଯାହା ଯାହା ଆଶା କରିବା କଥା ସବୁ ଗୁଣ ଯାକ ତାଙ୍କ ପାଖରେ ରହିଛି। ଆଉ ଗୋଟେ ଭଲ ଜିନିଷ ମୁଁ ତାଙ୍କୁ ଦେଖେ, ଦାଦା କାହାକୁ ସମାଲୋଚନା କରନ୍ତିନି, ରାଗିଲେ ବି ତାଙ୍କୁ କିଛି କହନ୍ତିନି, ହଁ ବୁଝିବା, ତେଣୁ ଦାଦାଙ୍କୁ ବର୍ଣ୍ଣନା କରିବା ମୋ ପକ୍ଷରେ ସମୀଚୀନ ନୁହେଁ। ପରେ ତାଳବଣ ପଦ୍ମ ପୋଖରୀ ଶିଳ୍ପୀ ଆଉ କଳାକାର ଅସୀମ ବସୁ ଆଜି ପରିଣତ ବୟସରେ ବି ସତେ ଯେମିତି ଉଦ୍ଦାମ ଯୌବନରେ ଛଳ ଛଳ ସବୁଜିମାର ଏକ ସଦ୍ୟ ଇସ୍ତାହାର। ସତରେ ଚିତ୍ରିତ ଚିନ୍ତା ଓ ସୃଜନ ସ୍ୱପ୍ନର ଅନ୍ୟ ନାମ ହିଁ ଅସୀମ ବସୁ।